ଜିଲ୍ଲା ବାର୍ ଆସୋସିଏସନ୍ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶନିବାର ଦିନ ଶେଷ ହୋଇଛି। ବିଳମ୍ବିତ ରାତିରେ ଫଳାଫଳ ପ୍ରକାଶିତ ହେବ। ସକାଳ 9ଟାରୁ 10 ଗୋଟି ବୁଥରେ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। 4:30 ବେଳେ ଭୋଟ ଗଣତି ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଚଳିତ ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ କେବଳ ପ୍ରାକ୍ଟିସରେ ଥିବା 1126 ଜଣଙ୍କ ମଧ୍ୟରୁ ମୋଟ 916 ଜଣ ମତଦାନ କରିଥିଲେ। ନିର୍ବାଚନ ଅଧିକାରୀ କାର୍ତ୍ତିକ ପ୍ରସାଦ ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ମତଦାନ ଓ ଗଣତି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ପଣ୍ଡା, ଲମ୍ବୋଦର ନାୟକ, ନିରଞ୍ଜନ ମଲ୍ଲିକ, ସୁଧାଂଶୁ ନାୟକ, ହିମାଂଶୁ ପାଣିଗ୍ରାହୀ, ଶଙ୍କର କୁମାର ଜେନା, ବିଜୟ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ସୁପ୍ରିମକୋର୍ଟଙ୍କ ନୂତନ ଆଇନ 1 ବାର୍ 1 ନିର୍ବାଚନକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ନିର୍ବାଚନରେ କାର୍ଯ୍ୟକାରୀ ହେଉଥିବା ଆଇନଜୀବୀ ମହଲରୁ ସୂଚନା ଦିଆଯାଇଛି। ବିଗତ 9 ଥର ନିର୍ବାଚିତ ହୋଇଥିବା ବରିଷ୍ଠ ଆଇନଜୀବୀ ନିରଞ୍ଜନ ପଣ୍ଡା 10ମ ଥର ପାଇଁ ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ କିଶୋର ଦାସ ମହାପାତ୍ର ଅବତୀର୍ଣ୍ଣ ହୋଇଛନ୍ତି। ସେହିଭଳି ସମ୍ପାଦକ ପଦବୀ ପାଇଁ ପୂର୍ବରୁ ଥିବା ସମ୍ବିତ ନାୟକଙ୍କ ସମେତ ମନୋଜ କୁମାର ନାୟକ, କେଶବ କୁମାର ଆଚାର୍ଯ୍ୟ ଓ ପ୍ରତାପ ଚନ୍ଦ୍ର ମହାନ୍ତି ଆଜି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଓକିଲଙ୍କ ସମସ୍ୟା ସମାଧାନ ସହ ଷ୍ଟେଟ୍ ବାର୍ ଆସୋସିଏସନ୍ ନିକଟରେ ଦାବି ଉପସ୍ଥାପନ କରିପାରିଥିବା ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଅଧିକ ସମର୍ଥନ ମିଳିବ ବୋଲି ବହୁ ଆଇନଜୀବୀ ପ୍ରକାଶ କରିଛନ୍ତି।